ହ୍ୟାଲୋ ହାଇ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦିନଟାଙ୍କ ଭିତରେ ଯାହା ବି ଘଟିଥାଏ, ମୁଁ ଆପଣଙ୍କୁ ସବୁ ମୋ କ୍ୟାମେରା ସାମ୍ନାରେ ଦେଖେଇଥାଏ। ମୁଁ ପୁଣି ବାହାରି ପଡ଼ିଥିଲି ବୁଟ୍ ସୁଟ୍ ମାରି ମୋର କାର୍ଯ୍ୟକ୍ଷେତ୍ରକୁ, ମାନେ ମୋର କର୍ମକୁ, ମାନେ ମୋର ଡ୍ୟୁଟିକୁ। ଡ୍ୟୁଟିକୁ ତ ବାହାରିବାକୁ ପଡ଼ିବ, କାହିଁକି ନା ଦଶହରା ବଜାରରେ ସମସ୍ତେ ଏନ୍ଜୟ କରୁଛନ୍ତି। ବାସ୍, ଆମେ ରିଟେଲ୍ ବାଲା, ଆମର ଫେଷ୍ଟିଭାଲ୍ ହିଁ ନାହିଁ। ଆମେ ଫେଷ୍ଟିଭାଲ୍ରେ ଆହୁରି ଅଧିକ ହିଁ କାମ କରିବାକୁ ପଡ଼ିଥାଏ। ଫିର୍ ବି ମଜା ଲାଗେ, ମସ୍ତି ଲାଗେ ସମସ୍ତଙ୍କ ସହିତ ମିଳିମିଶି କାମ କରିବାକୁ। ମୁଁ ପୁଣି ବୁଟ୍ ସୁଟ୍ ମାରି ବାହାରି ପଡ଼ିଥିଲି। ତା ସହିତ ବାହାରି ପଡ଼ିଥିଲି ଟିକେ ବାସ୍ନାରେ, ଯେମିତିକି ବଡ଼ି ସ୍ପ୍ରେ ମାରିକି। ଚାଲ, ଦ୍ୱିପହର ବଜାରରେ ଭୋକ ଲାଗିଥିଲା, ପୁଣି ଖାଇବାକୁ ବାହାରି ପଡ଼ିଥିଲି। ଚାଲନ୍ତୁ, ବାହାରି ଯିବା ମଧ୍ୟାହ୍ନ ଭୋଜନ, ମାନେ ଲଞ୍ଚ। ଲଞ୍ଚ କରିବାକୁ ତ ପଡ଼ିବ ନା। ମୁଁ ବାହାରି ପଡ଼ିଥିଲି ଝିପ୍ ଝିପ୍ ବର୍ଷା ସାଙ୍ଗକୁ ବାଇକ୍ର ସାଉଣ୍ଡ ଧ୍ୱନି ଶୁଣି ବାହାରି ପଡ଼ିଥିଲି ଗୋଟେ ଛୋଟ ଫ୍ୟାମିଲି ରେଷ୍ଟୁରାଣ୍ଟ। ତା ସହିତ ଟିକେ ମଜା ନେବା। ଆଜି ଦଶହରା ବଜାରରେ ବହୁତ ଭଲ ଲାଗୁଥିଲା। ସେଇ ଝିପ୍ ଝିପ୍ ବର୍ଷାରେ ଦୂରରେ ଥିବା ପାହାଡ଼କୁ ଦେଖିଲେ ସତେ ଯେମିତି ମନ ପୁଲକିତ ଉଠୁଥିଲା। ମନେ ପଡ଼ିଯାଉଥିଲା ସେଇ ଓଲ୍ଡ ମେମୋରି, ସାହିତ୍ୟ ଗୀତ। ସାହିତ୍ୟ ଗୀତରେ ମଜବୁର ହୋଇ ଭାବୁଥିଲି କିଛି ଗୀତ ଗାଇଦେବି, କିନ୍ତୁ ତଥାପି ଚୁପ୍ ରହିଲି। ପହଞ୍ଚିଗଲି ସିଗ୍ନେଚର ଫ୍ୟାମିଲି ରେଷ୍ଟୁରାଣ୍ଟରେ। ଚାଲନ୍ତୁ, ସାର୍ କିଛି କହ। ଆଉ କ'ଣ ଖାଇବ? ମସଲା ସେ ତମେ ତ ଭଲ ଅଛି ପାମ୍ପଡ଼ଟା। ମଳୟ ଆସିଲାନି। ହଉ, ବର୍ତ୍ତମାନ ତ ଭୋଜନ ଷ୍ଟାର୍ଟ ହେଇନି। ଜଷ୍ଟ ଆମେ ଗୋଟେ ମିକ୍ସ ପାମ୍ପଡ଼ ଖାଉଛୁ। ତ ଟେଷ୍ଟ ବହୁତ ଭଲ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଷ୍ଟାର୍ଟରରେ ଯେମିତି ମସଲା ପାମ୍ପଡ଼ ମଗାଇଥିଲି, ତାପରେ ଆମର ଆସିକି ପହଞ୍ଚି ସାରିଥିଲା ମଟନ୍ ଝୋଳକୁ ଉଷୁନା ଭାତ। ଆହ, ସତରେ ଘର ଷ୍ଟାଇଲର ମଜା। ଚାଲନ୍ତୁ, ଆମ ସାର୍ କିଛି କହିବେ ମଟନ୍ ଉପରେ, କେମିତି ତାଙ୍କୁ ଲାଗିଥିଲା। ସେ ମଗେଇଥିଲେ ମଟନ୍ ବିରିୟାନୀ। ଚାଲନ୍ତୁ ଶୁଣିବା। ପ୍ରଥମ ଥର ପାଇଁ ଏକ ମାସ ପରେ ଏ ମଟନ୍ ବିରିୟାନୀଟି ଖାଇଲି। ଟେଷ୍ଟ ବହୁତ ଭଲ ଅଛି, କ୍ୱାଲିଟି ବି ବହୁତ ଭଲ ଅଛି, କ୍ୱାଣ୍ଟିଟି ବି ବହୁତ ଭଲ ଅଛି। ତ ମୁଁ ଡେଫିନେଟଲି ସିଗ୍ନେଚରକୁ ରେକମେଣ୍ଡ କରିବି। ତା ସହିତ ଏ ବନ୍ଧୁମାନଙ୍କ ସାଙ୍ଗରେ ଖାଇବା ତ ନିଆରା। ଆଗକୁ କ'ଣ ହେଉଛି ଦେଖାଯାଉ। ଆଗକୁ କ'ଣ ହେଉଛି ଦେଖାଯାଉ। ଯାହା ବି ହଉ, ଖାଇବା ତ ବହୁତ ଭଲ ଥିଲା। ଖାଇସାରି ମୁଁ ଫେରିଥିଲି ପୁଣି ଯିବା ପାଇଁ କର୍ମକ୍ଷେତ୍ରକୁ। ଆମେ ବାହାରିଥିଲୁ ଆମ ଡ୍ୟୁଟିକୁ। ଦେଖନ୍ତୁ ବିଲ୍, ଯେମିତିକି ସମସ୍ତଙ୍କର ବିଲ୍ 1560 ଟଙ୍କା ହେଇଥିଲା। ଫିର୍ ବି ମୁଁ ପହଞ୍ଚିଥିଲି ରୁମ୍ରେ। ଖାଇସାରି ଟିକେ ରେଷ୍ଟ ନେଇ ପୁଣି ଫେରିଯିବି ପୁଣି ଆଫ୍ଟରନୁନ୍ ଡ୍ୟୁଟିକୁ। ଚାଲନ୍ତୁ, ରହିଲି, ବାଏ।